ଆମର ଏଠି ଆସ୍ତେ ଆସ୍ତେ ସରକାରୀ ଆଙ୍କି ବାଜୁଛି, କିନ୍ତୁ ଆମର ପବ୍ଲିକ ଲୋକମାନେ ବି ମକର ମେଳା ଲାଗି ବହୁତ ଆଗ୍ରହ ଅଛନ୍ତି। ଆଜି ଦିନଟାରେ ଆମର ମକର ମେଳା ବହୁତ ଜୋରସୋର ଚାଲିଛି, ଯିଏ ଆଦିବାସୀ ମାନେ ବହୁତ ପାଳନ କରି କରି ଆମେ ଚାଲିଛୁ। ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତରେ ଅଛି ଖଣ୍ଡାଧାର ପାହାଡ଼। 14/1/2015 ତାରିଖ ଦିନ ହଜାର ହଜାର ଲୋକଙ୍କୁ ନେଇ ପାଳିତ ହୋଇଯାଇଛି ଅଦ୍ଭୁତ ମକର ସଂକ୍ରାନ୍ତି। ରେଣୁ ଦେହୁରୀ କହନ୍ତି, ଆଜନୁ ଆମର ନୂଆ ବଛର ଆରମ୍ଭେ। ଭୂୟାଁ ସମ୍ପ୍ରଦାୟର ସଂସ୍କୃତି ଏବଂ ପରମ୍ପରା ଖଣ୍ଡାଧାର ପାହାଡ଼ ସାଙ୍ଗରେ ଜଡ଼ିତ। ଯଦି ପସ୍କୋ କମ୍ପାନୀ ଏ ଖଣ୍ଡାଧାରକୁ ନେଇଯାଏ ତାହେଲେ ଏହାଙ୍କର ସଂସ୍କୃତି ଏବଂ ପରମ୍ପରା ନଷ୍ଟ ହୋଇଯିବ। ନାଇଁ, ଆମେ କମ୍ପାନୀକୁ ଆମେ ଛାଡ଼ି ଦେଉନାହିଁ। ଆମର ବହୁତ 8-10 ପଞ୍ଚାୟତର ଲୋକେ ଏକତା ହେଇକରି ମରିଯିବୁ ପଛେ, ମାନେ ତାଙ୍କର ସାଙ୍ଗରେ ଆମେ ଛାଡ଼ିବୁ ନାହିଁ ଯାହା ବି ହେଉ, କିନ୍ତୁ ଆନ୍ଦୋଳନ ଚାଲିଥିବ, ଆମେ ଖଣ୍ଡାଧାର ପାହାଡ଼କୁ ଆମେ ଛାଡ଼ିବୁ ନାହିଁ। ମୁଁ ଏବଂ ମୋର ସମୁଦାୟ ଚାହୁଁନୁ ଯେ ଖଣ୍ଡାଧାର ଭଙ୍ଗାଯାଉ ଏବଂ ଲୋକଙ୍କର ସଂସ୍କୃତି ପରମ୍ପରା ଲୋପ ପାଉ। ଏଣୁ 17 ନଭେମ୍ବର ତାରିଖ ଦିନ ମୋର ସମୁଦାୟ ଜୁଏଲ ରାମ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ମିଟିଂ ଏବଂ ରାଲି ମାଧ୍ୟମରେ ଏ ବିଷୟରେ ଜଣାଇଛନ୍ତି। ଆପଣମାନଙ୍କୁ ବି ନିବେଦନ କରୁଛି ଯେ ଖଣ୍ଡାଧାର ନ ଭାଙ୍ଗିବା ପାଇଁ ଜିଲ୍ଲାପାଳ ଶ୍ରୀ ଭୂପେନ୍ଦର ସିଂ ପୁନିଆଙ୍କୁ 9-4-3-8-3-9-9-1-4-4 ଫୋନ୍ କରି ଏ ବିଷୟରେ ଜଣାନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।